ରାଧେକୃଷ୍ଣ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଘରେ ପଶୁ ଦେଖିଲା ପିଠା ତିଆରି ଚାଲିଛି। ତାପରେ ଟିକେ ବାହାରକୁ ପଳେଇ ଆସିଲି, ଦେଖିଲି ପୁଷ୍ପା ବସିକି କ'ଣ କରି ସବୁ କରୁଛନ୍ତି। ତ ପଚାରିଲି ଏ ସବୁ କ'ଣ, କେଉଁଠୁ ଆସିଲା? ନା ସବୁ ଆମ ଘରୁ ପୁରା ସାବିତ୍ରୀ ଭାର ଆସିଛି। ମୁଁ କହିଲା ଦେଖିଲା କ'ଣ କ'ଣ ଅଣା ହେଇଛି। ହଉ ଚାଲୁ, ପୁରୁଣା ପରମ୍ପରା ଚାଲିଛି, ସାବିତ୍ରୀ ଭାର ଫାର ଚାଲିଛି। ଆଜିକାଲି ମଡ଼ର୍ଣ୍ଣ ଯୁଗରେ ସଡ଼ନ୍ ଆଉ ଚାଲିଛି, କିଏ କିଏ ଭାର ଫାର ଆଣୁଛି, ବଟ୍ ଗୋଟେ ଚାଲିଛି। ଗୋଟେ ଦେଖିଲି କି ଗୁଡ଼, ସେ ସପୁରୀ, ପଣସ, କଦଳୀ, ବାଇଗଣ, ନଡ଼ିଆ, ସବୁ ଜିନିଷ ଏ ଠୁ ଜେଡ଼୍ ସବୁ ପ୍ରକାର ଭାର ଆସିଛି ପୁରା ସାବିତ୍ରୀ ବ୍ରତରେ। ତ ଏଇଟା ହେଉଛି ଓଡ଼ିଆର ଗୋଟେ ସବୁଠୁ ବଡ଼ ପରମ୍ପରା। ମାନେ ବାପ ଘରୁ ଶାଶୁ ଘରକୁ ସବୁ ଆସେ, ଆଉ ଶାଶୁ ଘର ଲୋକ ତାକୁ ସାହି ପଡ଼ିଶାରେ ବାଣ୍ଟନ୍ତି। ମୁଁ ବାଣ୍ଟିବି ନା ନାହିଁ ମୁଁ ଜାଣିନି, କାରଣ ବାଣ୍ଟିବା ପାଇଁ ଆଜିକାଲି କିଏ ଅଛି ବାଣ୍ଟିବ, ଏତେ ସମୟ ନେବ ଦେଖିବା। ଯଦି ବାଣ୍ଟିବା ହେବ, ନହେଲେ ନିଜେ ଖାଇଦେବି। ଆଉ ଯାହା ବି ହଉ, ଆଉ ପୁଣି ଇଆଡ଼େ ଲୁଗା ବି ଆସିଛି ଦେଖେଇଲେଣି। ମୁଁ ପଚାରିଲି ମୋ ପ୍ୟାଣ୍ଟ ସାର୍ଟ, ନାଇଁ ସାବିତ୍ରୀରେ ପ୍ୟାଣ୍ଟ ସାର୍ଟ ଆସେନି, କେବଳ ଲୁଗା ଆସେ। ମୁଁ କହିଲି ଠିକ୍ ଅଛି ନା, ଏଇଟା ପୁଣି କହିବେ ନା ମୋ ଝିଅ ପାଇଁ ଆସିଛି ଶଙ୍ଖା ଚୁଡ଼ି, ଆମ ଛୋଟ ଝିଅ ପାଇଁ ଶଙ୍ଖା ଚୁଡ଼ି ପଠାଇଛନ୍ତି। ମୁଁ ବି ଟିକେ ଯାଇକି କହିଲି ମୁଁ ଯାହା ହଉ ତମ ପାଇଁ ସବୁ ଆସିଛି, ମୁଁ ଟିକେ ଖାଇଦିଏ ଅଙ୍ଗୁର ଟିକେ, ତାପରେ ବ୍ଲଗ୍ଟି ଶେଷ।